ଗୁରୁ ଦେବ ମହେଶ୍ୱର ସ୍ୱର୍ଣ୍ଣରୁ ଶବଦ ଦିଅନ୍ତି। ଗୁରୁ ଆଜ୍ଞା ଅବଜ୍ଞା ନ କରିବ କେହି। ସତ ତତ୍ପ ମନରେ ବିଚାରିବ ତେଣୁ ଗୁରୁ ଆଜ୍ଞା ଦର୍ଶନ ଲଗାଇବ ସବୁ। ଆତ୍ମା ବିଶ୍ୱମୟ ସମର୍ପଣ କରି ଗୁରୁଦ୍ୱାରରେ ହାଜର ହୋଇ ଶକ୍ତି ଦେବ ଦାନବଟି। ରୂପ ରେଖ ନାହିଁ ଯାର ହୃଦୟ ଅନନ୍ତ ଭିତର ଲଗାଇବେ ସୃଷ୍ଟି ମହାମୟ। ଜଗତ ଠାକୁର ଜନନୀ ବେଦ ଆଦି ଅନ୍ତ ପୁରେ ଜଗତ ନାଥ ଦେଇବେ ସକଲ। ଏହି ବେଦ ମୁକ୍ତି ଦେଇବେଟି ଶକ୍ତି ଆତ୍ମା ହୃଦୟରେ ଆଣି ଯାହା ଦେଉଛନ୍ତି ଜଗତ ମହିମା ଜଗତ ସୃଷ୍ଟି କରତା ଦେବଦାତା ଦୈବ ରମଣ ଦେଉଛନ୍ତି ପ୍ରଭୁ ଆକାଶ ସମୁଦ୍ରକୁ ଜାଣ। ନିରାକାର ନିର୍ବେଦ ଅଲେଖ ବ୍ରହ୍ମାଣ୍ଡ ଦିଶୁଅଛି ଯାହା ମନରେ ବିଚାର କର। ସ୍ୱର୍ଣ୍ଣରୁ ମହିମା ଡାକ ଦେଉଛନ୍ତି ବାନା ଉତ୍ତର ଅନନ୍ତ ଲାଗିଅଛି ସିନା। ଜଗତର ମୁନି ଭକତର ପାଇଁ ଆଣିଛନ୍ତି ଦିବ୍ୟ ଜ୍ଞାନ। ଏହି ଦିବ୍ୟ ରସ ଶୁଣ ପିତବାସ ଜଗତର ନାମ। ଶୁଣିନ କର୍ଣ୍ଣରେ ରଖିବ ମନରେ ଆତ୍ମା ଭିତରରେ ରଖି ଭାବ ସଞ୍ଚାରଣ ଦେଖିବ ସମସ୍ତ କରିବ ଶକ୍ତି ଜ୍ଞାନ। ଏହି ବେଦ ମୁକ୍ତି ଆନନ୍ଦରେ ଅଛି କେଉଁ କେଉଁ ନର ଗଣ। ଏହି ବେଦ ଦାନ କରିଛନ୍ତି ଗୁରୁ ଶ୍ରୀଚରଣ। ନାମ ବ୍ରହ୍ମ ଜ୍ଞାନ ଦେଇଲେ ଆପଣ ହୃଦୟ ଠାକୁର ମଧ୍ୟେ। ନିରାକାର ରୂପ ଜ୍ୟୋତିର୍ମୟ ଭାବ ଅନେକ ବିଚାର କରି। ସୃଷ୍ଟିର ପାମର ଅଟଇ ବିଚାର ନାରାୟଣ ରୂପ ଧ୍ୟାଇ। ଚକ୍ରଧର ମୁନି ଦେଉଛନ୍ତି ଆଣି ସକଳ ଗୁଣକୁ ଘେନି। ରୂପେ ମହିମା ଜାଣନ୍ତି ଯେ ସିନା ଗୁରୁ ଆଜ୍ଞା ତୋଷମତି। ସକଳ ବିଚାର ଆଣିଛନ୍ତି ବେଗ ମହାମହା ନାମ କୀର୍ତ୍ତି। ଶୁଣ ଏ ବଚନ ମୋର କହୁଅଛି ବାଣୀ। ସତ୍ୟ ଯୋଗ ନାମ ବ୍ରହ୍ମ ଦେବେ ଚକ୍ରପାଣି ହେ। ଗୁରୁ ଆଜ୍ଞା ମଣି ଜଗତ ଠାକୁର ଦେବ କରୁଣା କେଶବ ଅନ୍ତ। ଜାଣନ୍ତି ମହିମା ଜ୍ୟୋତି କୃପା କର। ଶୁଣ ଏ ବଚନ ଧୀରେ ଲଗାଇବ ମନ ଅଭିୟାନ ମାନ। କଲେ ଚକ୍ର ଦେବ ଦାନ ରୂପ ଆଦି ଅନ୍ତ ପୁରେ କଲେ ବିଚାର। ସତ୍ୟ ଜ୍ଞାନ ନାମ ବ୍ରହ୍ମ ନିରାକାର ନିବେଦନ। ଗୁରୁ ଆତ୍ମା ଦେବ ଜ୍ଞାନ ରାମ ଚରଣ। ଶକ୍ତି ଭକ୍ତି ମୁକ୍ତି ଦେବ ଆନନ୍ଦେ ବିଚାର କର। ଏହି ଜ୍ଞାନ ମଧ୍ୟରେ ବାଣୀ ହେବ ସଂସାର। ସଂସାରର ସାର ବାଣୀ କହିବେ ନର କାହାଣୀ। ରୂପ ଯୁଗ ଆଦ୍ୟ ଦେବ ଅଲେଖ ଜ୍ଞାନୀ। ସତ୍ୟ ମନେ ତତ୍ପ କରି
বিচারিব রাম হরি কহিব বচন দীন দয়াময় নিধি সংসারে সার সৃষ্টি জগত মহিমা গোটি নূর্পয়ে নাথ ଶୁଣ ମୋ ବଚନ ଧୀରେ କହୁଅଛି ଆଦିପୁରେ ଜଣାଣ କରୁଛି ଦେବ ଗୁରୁ ଆଜ୍ଞା ଶିକ୍ଷା କର ସଂସାରରେ ସେହି ଜଗତ ଜୀବନ ଦାତା କରିବ ମନରେ କୃପା ଆନନ୍ଦ ହରି ଏମନ୍ତ ବଚନ ଦେବ ରଘୁପତି ମହା